ଆଉ ମୋ ମିତ୍ର ଯାଇଥିଲୁ ମେଳା ବୁଲି। Hello friends, welcome to my new mini vlog। ତ ଫାଇନାଲି ମୁଁ ମୋର ମିତ୍ର ବାହାରିଥିଲୁ ମେଳା ଦର୍ଶନ କରିବା ପାଇଁ। ଆଜ୍ଞା, ଶ୍ରୀକୃଷ୍ଣଙ୍କର ସୁଦାମାଙ୍କ ମିତ୍ରତା ଯେମିତି ଥିଲା, ଆଜ୍ଞା, ତାର ମୋର ମିତ୍ରତା ହିଁ ସେମିତି। ତ ଫାଇନାଲି ରାସ୍ତାରେ ଯାଉ ଯାଉ ଆଜ୍ଞା କ'ଣ ହବ, ଆଜ୍ଞା, ତେଲ ସରିଗଲା। ତ ଫାଇନାଲି ତେଲ ପକେଇ ସାରିଲା ପରେ ମୁଁ ଆଉ ମୋର ମିତ୍ର ପହଞ୍ଚିଥିଲୁ ତାଙ୍କ କୁଟୀରରେ, ସରି ସରି, ରାଜମହଲରେ। ଆରେ, ସେଟା ହେଉଛି ସତ୍ୟ ଯୁଗ ଥିଲା, ଏଇଟା ହେଉଛି ଆମର କଳି ଯୁଗ। ତ ଫାଇନାଲି ଏତେ ସବୁ ପ୍ରାଇଜ୍ ଦେଖି ସାରିଲା ପରେ ଆଜ୍ଞା ମୋ ମନରେ ଲାଞ୍ଚନ ଜାଗ୍ରତ ହେଲା। କ'ଣ ଭାବୁଛନ୍ତି, ଭାଇ, ଚୋରି କରିବା ପାଇଁ? ନାଇଁ ପା ଆଜ୍ଞା, ଗୋଟିଏ କୋଳି ଖାଇଥିଲି, ଲୋଭ ନ ସମ୍ଭାଳି ପାରି ଯେମିତି ବିଲେଇ ମୂଷାକୁ ଦେଖିଲେ ଆଜ୍ଞା ଝାମ୍ପି ପଡ଼େ, ମୁଁ ବି ଏପଟେ ସେପଟେ ଦେଖିଲି। ଆଜ୍ଞା, ଯେମିତି ଦେଖିଲି କେହି ନାହାନ୍ତି, ପୁରା ଝାମ୍ପି ପଡ଼ିଲି। ଆଉ ଆଜ୍ଞା ମୁଁ ମୋର ଏଇ କାରନାମା କରିସାରିଲା ପରେ ଦେଖେ ତ ଏଇ ମ୍ୟାଡ଼ାମ ମୋର ଆଜ୍ଞା ମେକଅପ୍ ନେଉଥିଲେ। ଆଜ୍ଞା, ମୁଁ ଦେଖିଦେଲା ବେଳକୁ କବାଟ ଆଜ୍ଞା ମୋ ମୁହଁ ଉପରେ କିଏ ବନ୍ଦ କରିଦେଲା? ତ ମୁଁ ମୋର ସେଇ ଦୁଃଖରେ ଦୁଃଖିତ ହୋଇ ଆମେ ପଶିଲୁ ଠାକୁର ଘରେ। ଆଜ୍ଞା, ସତ କହିବେ, ଦେଖି ସାରିଲା ପରେ ଆପଣଙ୍କୁ ଲାଗୁନି ସତେ ଯେମିତି ଏଇଟା ମନ୍ଦିର? ଆଜ୍ଞା, ମୁଁ ତାକୁ କ'ଣ ପାଇଁ ସୁଦାମା କହିଲେ, ଆପଣ ସେଇଟା ଅଲରେଡ଼ି ଜାଣିପାରୁଥିବେ। କ୍ଷୀରରେ ଯେଉଁ ପ୍ରାଣୀଟାକୁ ଦେଖୁଛନ୍ତି, ସିଏ ହେଉଛି ଆଜ୍ଞା ମୁଁ। ଭାବୁଛନ୍ତି କ'ଣ ଚୋବାଉଛି? ଯୁବା କେଶରୀ ନାଇଁ ମ, ଆରେ କୋଳି ଚୋବାଉଥିଲେ। ତ ଫାଇନାଲି କୋଳି ଚୋବେଇ ଚୋବେଇ ଆମେ ପହଞ୍ଚିଗଲୁ ଶିବରାତ୍ରି ମେଳା। ତ ମେଳାରେ ଆମେ କ'ଣ କଲୁ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତ ସେଇଟା ନେକ୍ସଟ ବ୍ଲଗ୍ରେ ଆସିବ। ଯଦି ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, ଫଲୋଟେ କରିବେ। ରହୁଛି, ଜୟ ଜଗନ୍ନାଥ।